ଜାଣିଛି ମୋର ବର ବର ଦୁଧ। ହଁ ପାଲୋ, ମୁଁ ଜାଣିଛି ତୋର ବଡ ବଡ ତଳି ପଟୁ ଇଞ୍ଜେକ୍ସନ ନେଇ ନେଇକି ବଡ ବଡ କରିଦେଇଛୁ ନା। ମ୍ୟାଡାମ, ତମ ମା ବୋଧେ ମେଡିକାଲ ତମକୁ ଜନ୍ମ କରିନାହାନ୍ତି। ଇଏ କୁଆଡେ ହଗିତେ ଯାଇ ଯାଇକି ତୋ ଭଳିଆ ବେଧ ଛୁଆକୁ ଗୋଟେ ଗଡେଇ ପକେଇଥିଲେ ବୋଧେ। 5 କିଲେ ହଉ ବା 10 କିଲେ, ମଜା ଲାଗିବ ଭାରି ଚିପିଲେ। ଆଲୋ ଚିପା ଚିପି ମ୍ୟାଡାମ, ଗୋଟେ କାମ କରିବ ନା, ତୋ ବାପାକୁ କହ ତୋ ଡାହାଣ ପଟରୁ ଚିପିକି ଧରୁ, ଆଉ ତୋ ଭାଇକି କହ ତୋ ବାଁ ପଟରୁ ଚିପିକି ଧରୁ, ଆଉ ତୋ ମାମୁକୁ କୁହ ତଳି ପଟରୁ ଇଞ୍ଜେକ୍ସନ ଫୁଡୁ। ବାଣ୍ଡଖିଆ ରୋଷ୍ଟର ମାନଙ୍କୁ ବି ପଦେ। ପଦେ କୁହନି ଲୋ, ମୁଁ ଗରିବର ଛୁଆଟା ଲୋ, ମରିଯିବି ଲୋ। ତମେ ମତେ ସାତ ପଦ କହୁନ ଲୋ, ମୋ ବାଳ ଗୋଟେ ବଙ୍କା ହେଇଯିବନି ଲୋ। ଆଲୋ ଛିଣ୍ଡାଳି, ତୁ ମତେ ଦେଖେଇକି ରୋଷ୍ଟ କରୁଛୁ। ଅନଲାଇନ ଠିଆ ଠିଆରେ ମୁତି ପକେଇମି। ହେଲା, ତମମାନେ ଯୋଉ ଏତେ ସତୀ ଗେଇ ଚୋଦି ହଉନ କି? ଆଲୋ ଭାଲୁଆ, ନା ମୁଁ ତତେ ଶୁଙ୍ଘିଛି ନା ମୁଁ ତତେ ଚୁଦିଛି। ଆଲୋ, ତତେ ମଣିଷ କେହି ଚୁଦି ପାରିବେ ନା କଣ? କାହିଁକି ନା ତୁ ଇଞ୍ଜେକ୍ସନ ତଳି ପଟରୁ ନେଇ ନେଇକି ଫାଲୁଆ ଫାଲୁଆ କରିଦେଇଛୁ ନା। ବାଉଁଶ ପତ୍ର ସରୁଲୋ ଧନ, ବାଉଁଶ ପତ୍ର ସରୁ। ପିଆଜ ପତର ଠିଆ ଠିଆ କୁଲ ବାଉଁଶ ପତର ଠିଆ, ଏଠି ଗୋଟେ ଉଠିକି ଯିମି ଫଟେଇ ଦେବି ତ। ଅନାନି, ଜାଣିପାରୁଛୁ ନା? ଦିନ ରାତି ମୁଁ ସପନ ଦେଖୁଛି, ଜନି ସିନ୍ସ ମତେ ଆସି ଟିକେ କରୁ। ନାଇଁ ଲୋ, ଜନି ସିଂ ବି ତତେ ଡରିଯିବ ଲୋ। ଯଦି ପାରୁଛୁ ତୋ ମା ବ୍ୟଥି ଆଉ ତୋ ଜେଜେମାକୁ ବି ସାଙ୍ଗରେ ନେଇଯିବୁ, କାହିଁକି ନା ଜନି ସିଂର ଏତେ ବଡ ଯେ ତମେ ମା ଝିଅ ତୋ ଜେଜେମା କାନ୍ଥର ପକେଇକି ବୁଲିବ। ଆଲୋ ଛିଣ୍ଡାଳି, ତୋ ମୁନକୁ ମନ ଟିକେ ଗାଣ୍ଡି ମାରୁନି କେମିତି କେଜାଣି? ସ୍ୱପ୍ନ ହେଇଗଲା ବାଳ, ବୋହିଗଲା ମୋର ସବୁ ନାଳ। ମାଡାମ, ମୁଁ ତମକୁ ଗୋଟେ କଥା ପଚାରିଲି, ତମେ ସତ କହିବ ନା? ସତରେ କଣ ତମର ନାଳ ବାହାରୁଛି? ନାଳ କେମିତି ଦେଖିବା ପାଇଁ, ଧଳା ନା କଳା? ନେକ୍ସଟ ଭିଡିଓରେ ତମର କଳା କି ଧଳା ଟିକେ କାଢିକି ଆମ ମାନଙ୍କୁ ଟିକେ ଦେଖେଇବ। ଆଙ୍ଗୁଠି ପୁଡେଇକି କରିବି ଖେଳ ଏଇନେ। ସେମିତି କରନି, ସେମିତି କରନି, ନହେଲେ ଆଙ୍ଗୁଠି ପଶିକି ଏକାଥରକେ ଛାଲି ଯିବ। ଭଗବାନ ଆଙ୍ଗୁଠି ଦେଇଥିଲେ ଭାତ ଖାଇବା ପାଇଁ, ଆଲୋ ଇଏ ଓଡିଆ ଜାଗାର ପୁରେଇକି ନାଳ କାଢିବା ପାଇଁ ନିଏଲୋ ଛିଣ୍ଡାଳି। ଭାବିବାକୁ ହିଁ କେମିତି ଲାଗୁଛି, ଦିନେ ମତେ ବି କେହି ଲଗେଇବ। ଆଲୋ ଭୂତ ଜ୍ଞା ନାଗୁଣି ଛୁଆ, ଆଲୋ ତୋ ମୁହଁକୁ ନାଜ ସରମ କେମିତି ମାରୁନି କିଆଣି? ତୁ ଗୋଟେ ଝିଅ ହେଇକି ଏଇଭଳି ତୁ ଭାଷା କହୁ, ତୋ ମୁହଁକୁ ଖରାପ ଲାଗୁନି କେଜାଣି? ତୋ ମା ତତେ କଣ ଖାଇକି ଦେଇଥିଲା ଲୋ? ତୋ ମା ତତେ କେବେ ସେଠି ଖାଇକି ଜନ୍ମ କରିନି, ତୋ ମା ତତେ ପୁଣ୍ଟି ଖାଇକି ଜନ୍ମ କରିଛ ନା। ଠିଆ ଠିଆର ତୋ ନାକର ହାତ ପୁରେଇକି ଗଳ ଗଳ କରିକି ଏକାଥର ବାନ୍ତି କରି